ଭିଜିଲାନ୍ସ ସାଲାରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କାଣିଗୁମା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ନ୍ୟାସୀ ନାୟକ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। ଜଣେ ଗ୍ରାମ ସାଥୀଙ୍କଠାରୁ ଡିଜିଟାଲ ଦସ୍ତଖତ କରିବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ତାଙ୍କ ଅଫିସ୍ ଏବଂ ଭବାନୀପାଟଣା ଜଳେଶ୍ୱର ମନ୍ଦିର ପାଖରେ ଥିବା ବାସଗୃହରେ ଭିଜିଲାନ୍ସ ବିଭାଗର 8 ଜଣିଆ ଟିମ୍ ମିଳିତ ଭାବରେ ଚଢ଼ାଉ କରିଥିବା ସୂଚନା ମିଳିଛି। ଭିଜିଲାନ୍ସରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କାଣିଗୁମା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ନ୍ୟାସୀ ନାୟକ ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଥିବା ସୂଚନା ମିଳୁଛି। ଜଣେ ଗ୍ରାମ ସାଥୀଙ୍କଠାରୁ ଡିଜିଟାଲ ଦସ୍ତଖତ କରିବା ପାଇଁ 10,000 ଟଙ୍କା ସେ ଲାଞ୍ଚ ନେଉଥିଲେ ଏବଂ ଏ ବାବଦରେ ଭିଜିଲାନ୍ସ ଟିମ୍ ପାଖରେ ଖବର ରହିଥିଲା ଏବଂ ରେଡ୍ ହ୍ୟାଣ୍ଡେଡ୍ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କଳାହାଣ୍ଡି ପ୍ରତିନିଧି ସ୍ନିଗ୍ଧାରାଣୀ ସିଂ ରହୁଛନ୍ତି। ସ୍ନିଗ୍ଧାରାଣୀ, କ'ଣ ରହିଥିଲା ପୁରା ଘଟଣା? ଦେଖନ୍ତୁ ମୌସୁମୀ, ଯୋଉ ପିଓ ଜଣକ ଅଛନ୍ତି ସେ ପୂର୍ବରୁ ତାଙ୍କ ନାଁରେ ଅନେକ ଅଭିଯୋଗ ଆସିଥିଲା ଏବଂ ଗତକାଲି ଗୋଟେ ଅଭିଯୋଗ ଆସିଥିଲା, ସେ ଗୋଟେ ଡିଜିଟାଲ ଦସ୍ତଖତ କରିବା ପାଇଁ ଜଣେ ଯୋଉ ଗ୍ରାମ ସାଥୀ ମାନେ ରହିଥାନ୍ତି ତାଙ୍କଠୁ 10,000 ଟଙ୍କା ସେ ପଇସା ତାଙ୍କୁ ମାଗିଥିଲେ ଏବଂ ସେ ଗ୍ରାମ ସାଥୀ ଜଣକ ଏ ବିଷୟରେ ଭିଜିଲାନ୍ସ ଅଫିସକୁ ଜଣେଇଥିଲେ ଏବଂ ଭିଜିଲାନ୍ସ ଅଫିସ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିବା ପାଇଁ ଏକ ଜାଲ ବିଛେଇଥିଲେ ଏବଂ ଆଜି ସକାଳୁ ସେ ଯେତେବେଳେ ପଇସା ଦବା ପାଇଁ ତାଙ୍କ ଘରକୁ ଯାଇଥିଲେ ସେ ତାଙ୍କ ଘରକୁ ଡାକିଥିଲେ ଏବଂ ପଇସା ଦବା ପାଇଁ ଯେତେବେଳେ ସେ ଯାଇଥିଲେ ସେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଥିଲେ। ତ ବର୍ତ୍ତମାନ ଭିଜିଲାନ୍ସର ଜଣେ 8 ଜଣିଆ ଟିମ୍ ତାଙ୍କ ଅଫିସ ଏବଂ ତାଙ୍କର ଯୋଉ ଭବାନୀପାଟଣା ଜଳେଶ୍ୱର ମନ୍ଦିର ରାସ୍ତାରେ 2 ମହଲା ଘର ଅଛି ସେ ଘରେ ଏବେ ମିଳିତ ଭାବରେ ଚଢ଼ାଉ ଚାଲିଛି ଏବଂ ତାଙ୍କ ଘରୁ 50,000 ଟଙ୍କା କ୍ୟାସ୍ ବାହାରିଥିବା ବେଳେ ଅନେକ ବ୍ୟାଙ୍କ ଆକାଉଣ୍ଟ ଏବଂ ତାଙ୍କର କିଛି ଜମିର କାଗଜପତ୍ର ମଧ୍ୟ ବାହାରିଛି। ଏବେ ପର୍ଯ୍ୟନ୍ତ ଯୋଉ ରେଟ୍ ଜାରି ରହିଛି ଏବଂ ଏ ପର୍ଯ୍ୟନ୍ତ ସଠିକ ଖବର ଜଣାପଡ଼ିନାହିଁ ଯେ ତାଙ୍କର କେତେ ସମ୍ପତ୍ତି ଅଛି, ସେ ଆଉ କାହା କାହାଠୁ କେତେ ଟଙ୍କା ମାଗିଥିଲେ ଏ ପର୍ଯ୍ୟନ୍ତ ସଠିକ କିଛି ଜଣାପଡ଼ିନାହିଁ, ଯେହେତୁ ଏବେ ପର୍ଯ୍ୟନ୍ତ ରେଟ୍ ଜାରି ରହିଛି। ମଧୁ, ନିହାତି ଭାବରେ, ଏବଂ ରେଟ୍ ସରିଲା ପରେ ବା ଚଢ଼ାଉ ସରିଲା ପରେ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଖବର ଉପରେ ନଜର ରଖନ୍ତୁ ସ୍ନିଗ୍ଧାରାଣୀ, ବହୁତ ବହୁତ ଧନ୍ୟବାଦ। ସ୍ନିଗ୍ଧାରାଣୀ ସିଂ କଳାହାଣ୍ଡି ପ୍ରତିନିଧି ଆମ ସହିତ ରହିଥିଲେ, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।